କୁମାର ସାହୁ, ପୁଲସରା ବ୍ଲକ ଆତ୍ମା ଚେୟାରମ୍ୟାନ ତଥା କଳମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି। ସର୍ବେ ହୁଅନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା ଆକାଶ ସିଦ୍ଧ କୁମାର ଭବେତ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରଭୁ ଜଗତନ୍ନାଥ ଜଗନ୍ନାଥଠାରେ ମୋର କୋଟି କୋଟି ପ୍ରଣାମ ତଥା କଳମ ଗ୍ରାମ ପଞ୍ଚାୟତ ତଥା ପୁଲସରା ବ୍ଲକର ସମସ୍ତ ବୟୋଜ୍ୟେଷ୍ଠ ଏବଂ ସମସ୍ତ ବୁଦ୍ଧିଜୀବୀ ତଥା ମୋର ବୁଢ଼ା ବାପା ମା ସମସ୍ତଙ୍କ ପାଇଁ ଏ ନବବର୍ଷଟି ଗୋଟେ ସୁଖ ସମୃଦ୍ଧ ବର୍ଷ ହେଉ ଏବଂ ସମସ୍ତଙ୍କ ପାଇଁ ଗୋଟେ ନୂଆ ଉଜ୍ଜ୍ୱଳ ଆଲୋକ ପ୍ରଦାନ କରୁ।